ମାନ୍ୟବର ବିରୋଧୀ ଦଳ ଯେଉଁ ଭାଇମାନେ ସବୁ ରହିଛନ୍ତି କି ମାନ୍ୟବର ବାଚସ୍ପତି ମଧ୍ୟ ଯେଉଁ କିଛି ଯେଉଁ ତାଙ୍କ ରୁଲିଂ ରଖୁଛନ୍ତି କି ତାଙ୍କର ଯେଉଁ ନିଷ୍ପତ୍ତି ନେଉଛନ୍ତି ସବୁ ଆମେ ସେ ଫଲୋ କରିବା କଥା, ରୁଲ୍ସ ଅଫ୍ ବିଜନେସ୍କୁ ନେଇକରି ହିଁ ବିଧାନସଭା ଚାଲିବା କଥା। ତେଣୁ ଏବେ ତ ବସିଛନ୍ତି, ଆଜି ଆଲୋଚନା ଡାକିଛନ୍ତି ସବୁ ବିରୋଧୀ ଦଳର ମାନ୍ୟବର ସଭ୍ୟମାନଙ୍କୁ, ଆମର ସରକାରୀ ଦଳର ସଭ୍ୟମାନଙ୍କୁ, ଯେଉଁ ବିଜନେସ୍ ଆଡ଼ଭାଇଜରି କମିଟିରେ ଯେଉଁମାନେ ସବୁ ରହିଛନ୍ତି ଡାକିଛନ୍ତି, ଆଲୋଚନା କରୁଛନ୍ତି। ମୋର ତ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଗୋଟେ ବାହାରିବ, ବାଟ ବାହାରିବ ଏବଂ ବିଧାନସଭା ଚାଲିବ ଠିକ। ବିଧାୟକ ତ ଆମେ ସବୁ ଅଛୁ, ମନ୍ତ୍ରୀମାନେ ଅଛୁ, ଯେଉଁମାନେ ସବୁ କିଛି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ବ୍ୟସ୍ତ ରହିଛନ୍ତି। ଉପନିର୍ବାଚନ ହେଲେ ବାସ୍ତବିକ ଭାବରେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ହେବ, ସେ ହେଉଛି ସେଟା, ଏଇଟା ତ ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା ହିସାବ। ନାଇଁ ନାଇଁ ସେଇଟା ନୁହେଁ, ଆଚ୍ଛ ଅଛନ୍ତି ତ ବହୁତ ମାନ୍ୟବର ବିଧାୟକମାନେ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, କିଏ କେତେବେଳେ ଯାଉଛନ୍ତି ଆସୁଛନ୍ତି, ଯିଏ ଯେତେବେଳେ ରୁହନ୍ତି ନାହିଁ ସେମାନେ ଅଥରାଇଜେସନ୍ କରନ୍ତି ଅନ୍ୟ ମନ୍ତ୍ରୀମାନଙ୍କୁ। କ୍ୟାବିନେଟ୍ର ଯେଉଁମାନେ ମିନିଷ୍ଟର ଥାନ୍ତି ସମସ୍ତଙ୍କର କଲେକ୍ଟିଭ୍ ରେସ୍ପନ୍ସିବିଲିଟି ରହିଛି, ସେ ଅନୁସାରେ ଆମେ ଉତ୍ତର ଦେଲୁ ଆଜି। ନାଇଁ ପାଟକୁରା ଯାଇଛନ୍ତି କି କୋର୍ଟକୁ ଯାଇଛନ୍ତି ସେଇଟା ତ ସେମାନେ ସେ କଥା ଜାଣିଥିବେ, ବିଭିନ୍ନ କାମରେ ବି ଯାଆନ୍ତି, ଗଲାପରେ ଅଥରାଇଜେସନ୍ କରନ୍ତି ବିଭିନ୍ନ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କୁ, ସେଇଟା ଏଇଟା ନୂଆ କଥା ନୁହେଁ, ଏଇଟା ପୁରୁଣା କଥା। ନିଶ୍ଚିତ ଭାବରେ ଉତ୍ତର ଠିକ୍ ଭାବରେ ପାଇବା କଥା ଯେ କିଏ କାହାକୁ ବିଭିନ୍ନ ଦୃଷ୍ଟିକୋଣରୁ କେତେବେଳେ ଆବସେଣ୍ଟ ରହିଲେ ଅଥରାଇଜେସନ୍ ଦିଅନ୍ତି ଏବଂ ଉତ୍ତର ସେମିତି ଦିଆଯାଏ, ବିଧି ରହିଛି, ଏଇଟା ବିଧି ବ୍ୟବସ୍ଥା ଭିତରେ ହିଁ ହେଉଛି ନା। ସେ କଥା ତ ମୁଁ ସେଭଳି ଭାବରେ କହିପାରିବି ନାହିଁ, କିଏ କିଏ ଅନ୍ୟ କାମରେ ମଧ୍ୟ ବିଭିନ୍ନ ସମୟରେ ଯାଇଥାନ୍ତି, ଯାଇଥିବେ ମଧ୍ୟ, ନିର୍ବାଚନ ହେଲେ ଯିବେ ନାହିଁ ପ୍ରଚାରକୁ, ଏଇଟା କ'ଣ ନାହିଁ ପ୍ରକ୍ରିୟା। ପଲିଥିନ୍ ତ ଆମେ ଖାଉନୁ ତ, ଆମେ ପ୍ଲେଟ୍ରେ ଖାଉଛୁ, କିଏ କହିଲା ପଲିଥିନ୍ ଖାଉଛୁ, ମୁଁ ତ କାହିଁ ପଲିଥିନ୍ ଦେଖିନାହିଁ, ତମେ ଦେଖିଛ, ମୁଁ ତ କାହିଁ ଗୋଟେ ପଲିଥିନ୍ ଦେଖିନାହିଁ। ପଲିଥିନ୍ରେ କିଏ ଖାଉଥିବେ, ପଲିଥିନ୍ ଆମକୁ ଦିଆହେଉନି, ଆମ ପ୍ଲେଟ୍ରେ ଯେଉଁମାନେ ବିଧାନସଭାରେ ଯେଉଁ ନାଇଁ ବ୍ୟବହାର, ପଲିଥିନ୍ ର ବ୍ୟବହାର ଅନ୍ୟ କେନ୍ ବ୍ୟବହାର କରୁଥିବେ ତା ତ ବ୍ୟାନ୍ କରାହେଇଛି, ଏବେ ଯିଏ ଖାଉଛନ୍ତି ମଧ୍ୟ ପ୍ଲେଟ୍ରେ ଖାଉଛନ୍ତି, ପଲିଥିନ୍ରେ ନାହିଁ ଆସୁଥିବ, କିଏ ଯଦି ଆଣିଥିବେ କିନ୍ତୁ ପଲିଥିନ୍ରେ କିଏ ଖାଉନାହାନ୍ତି।